ଚାଲିଥିବା ଚତୁର୍ଥ ପାରା ଏସିଆନ୍ ଗେମ୍ସରେ ଭାରତୀୟ ଆଥଲେଟ୍ସଙ୍କର ଜାରି ରହିଛି ଦମଦାର ପ୍ରଦର୍ଶନ। କେନ୍ଦ୍ର କ୍ରୀଡ଼ା ବିଭାଗର ଇସ୍ ବାର୍ ସୋ ପାର୍ ସ୍ଲୋଗାନ ଖେଳାଳିଙ୍କ ମନୋବଳକୁ ଦ୍ୱିଗୁଣିତ କରିଛି। ଭାରତ ବର୍ତ୍ତମାନ 69 ପଦକ ସହିତ ଷଷ୍ଠ ସ୍ଥାନରେ ରହିଛି। ଭାରତର ପ୍ରାଚୀ ଯାଦବ କେଏଲ୍ 2 ବର୍ଗରେ ସ୍ୱର୍ଣ୍ଣ ପଦକ ଏବଂ ଭିଏଲ୍ 2 ବର୍ଗରେ ରୌପ୍ୟ ପଦକ ଜିତି ଭାରତୀୟ ଖେଳାଳିଙ୍କ ମନୋବଳକୁ ବଢ଼ାଇଛନ୍ତି। ଅଲମ୍ପିଆନ୍ ଅଗ୍ନି ଲେଖରା 10 ମିଟର ଏୟାର ପିସ୍ତଲ ଏସ୍ଏଚ୍ 1 ବର୍ଗରେ ସ୍ୱର୍ଣ୍ଣ ପଦକ ଏବଂ ନିରଜ ଯାଦବ F-54, 55, 56 ବର୍ଗ ଡିସ୍କସ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ସାରଥ ମଖନହାଳି T-13 ବର୍ଗରେ 5000 ମିଟର ଏବଂ 1500 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିଛନ୍ତି। ସେହିଭଳି ଭାରତୀୟ ଜାଭେଲିନ୍ ଖେଳାଳି ଇତିହାସ ସୃଷ୍ଟି କରିଛନ୍ତି। F-64ରେ F-64ରେ ସୁମିତ ଆଣ୍ଟିଲ ସ୍ୱର୍ଣ୍ଣ ପଦକ, F-37ରେ ହାନି ସ୍ୱର୍ଣ୍ଣ ପଦକ, F-46 ବର୍ଗରେ ସୁନ୍ଦର ସିଂ ଗୁଜର, ରିଙ୍କୁ ଏବଂ ଅଜିତ ସିଂ ଯଥାକ୍ରମେ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ଜିତି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରମୋଦ ଭଗତ ଏବଂ ମନୀଷା ମିକ୍ସ ଯୋଡ଼ି ମଧ୍ୟ SL3 ବ୍ୟାଡମିଣ୍ଟନରେ କାଂସ୍ୟ ପଦକ ଜିତିଛନ୍ତି। ଏହି ପଦକ ଦ୍ୱାରା ପାରା କ୍ରୀଡ଼ାରୁ ଓଡ଼ିଶାକୁ ବୁଧବାର ପ୍ରଥମ ପଦକ ହାସିଲ ହୋଇଛି। ତେବେ ହାଙ୍ଗଝୋରେ ଏହି ପ୍ରତିଯୋଗିତା ଆସନ୍ତା ଅକ୍ଟୋବର 28 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଭାରତ ମଧ୍ୟ ପାରା ଗେମ୍ସରେ ଇତିହାସ ରଚିବ ବୋଲି କ୍ରୀଡ଼ାପ୍ରେମୀମାନେ ଦୃଢ଼ ଆଶା ରଖିଛନ୍ତି। ସମୁଦାୟ 311 ପାରା ଆଥଲେଟ୍ ଏଥର ଅଂଶଗ୍ରହଣ କରିଥିବା ବେଳେ ଭାରତ 100 ପଦକ ମାର୍କ ଛୁଇଁବ ବୋଲି ଆଶା କରାଯାଉଛି। ତେବେ 2018ରେ ଭାରତୀୟ ଖେଳାଳିମାନେ 72ଟି ପଦକ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।